ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର ଗର୍ଭବତୀ ହୋ ତୁମ ମଧୁକୁ ମଧୁକୁ ଗ୍ରାହକ ବେଶରେ ଏଟିଏମ୍ ଲୁଟେରା ଭୁବନେଶ୍ୱର ଲିଙ୍ଗରାଜ ଥାନା ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ଉଠାଣ ନାଁରେ ଡିଭାଇସ୍ ଲଗାଇ ଲୁଟୁଥିଲେ ଟଙ୍କା ଦୁଇ କୁଖ୍ୟାତ ଅପରାଧୀ ଗିରଫ ଲୁଟ୍ ସରଞ୍ଜାମ ଜବତ ଧୀରେ ଧୀରେ ଖୋଲୁଛି ଆତ୍ମଘୋଷିତ ବାବା ବିଜୟାନନ୍ଦର କେଳେଙ୍କାରୀ କୁମର ଠକେଇ ଟଙ୍କାରେ କରୁଥିଲା ଓଡ଼ିଆ ସିନେମା ବ୍ରହ୍ମପୁରରେ ଜଣେ ଠିକାଦାରକୁ 25 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ 2 ଲକ୍ଷ ଟଙ୍କାର ଜମା ଅଚଳ କଲା ଇଓଡବ୍ଲ୍ୟୁ ଓଟିଡି ସିହ୍ନାରେ 3 କୋଟି ଚଳୁ ମାମଲାରେ ତନାଘନା ଜାରି ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ସିଧା ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ ନିୟମ ଖିଲାପକାରୀଙ୍କ ବିରୋଧରେ କଠୋର ହେଲା ପରିବହନ ବିଭାଗ ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର ସିଟ୍ ହ୍ରାସକୁ ନେଇ କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ ସିଟ୍ ସଂଖ୍ୟା 240ରୁ 120କୁ କମାଇ ଦିଆଯାଇଥିବା ଅଭିଯୋଗ ପୁଣି ଥରେ ବଢ଼ାଇବାକୁ ଦିଆଗଲା ଦାବିପତ୍ର କୁଳପତି କହିଲେ ଡିଜିଟାଲ କ୍ଲାସରୁମ୍ ନିର୍ମାଣ ପରେ ବାର୍ କାଉନ୍ସିଲ୍ ଅଫ୍ ଇଣ୍ଡିଆକୁ ଦିଆଯିବ ପ୍ରସ୍ତାବ ଭୁବନେଶ୍ୱର ପରେ ବ୍ରହ୍ମପୁରରେ 100% ଟିକାକରଣ ମଙ୍ଗଳବାର ସୁଦ୍ଧା ଟପିଲା 3 ଲକ୍ଷର ଟାର୍ଗେଟ୍ ସହରର ପ୍ରତି ୱାର୍ଡରେ ହୋଇଛି ବ୍ୟବସ୍ଥା ବିଶେଷଜ୍ଞ କହିଲେ ଟିକା ନେବା ପରେ ବି ସଚେତନତା ଜରୁରୀ ରତ୍ନବେଦୀରେ ଶ୍ରୀଜୀଉଙ୍କ ବନକ ଲାଗି ପାରମ୍ପରିକ ସାମଗ୍ରୀରେ ସଜେଇ ହେଲେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ବ୍ୟବସ୍ଥାରେ ଯୋଡ଼ି ହେଲା ଡିଜିଟାଲ ପ୍ରିଣ୍ଟର ଟିକା ପ୍ରମାଣପତ୍ର ନ ଆଣିଲେ ପ୍ରିଣ୍ଟଆଉଟ୍ ଦେଉଛି ପ୍ରଶାସନ ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଦର୍ଶନ ବ୍ୟବସ୍ଥାର ହେବ ସମୀକ୍ଷା